이 꼬아나 너무심하네. 어 마이 아 꼬아나 갈리디어라 다울쩍 가나 뭐 꼬아이지나 꼬아 କଣ କିଛି ହେଇନି କଣ ଫ୍ଲାଇଟ ଜୋତା ଫ୍ଲାଟ ମୁହଁ ଏ ଦେହ ବ୍ୟବସାୟ କଲା ଭଳିଆ ନଙ୍ଗଳା ମୁହଁ ହଉଛ କଣ ହେଇଛି କିଛି ଅସୁବିଧା ହେଇନି ହଁ ଆମ ସଦା ନୁହଁ କି ହଁ ହଁ ମତେ ଚାରିଟା ଝିଅଙ୍କୁ ନମ୍ବର ଦେଇଥିଲା ତାଙ୍କ ସାଙ୍ଗରେ ପ୍ରେମ ଟିକେ ଭଲ ଆଗେ ଚାଲିଥିଲା ହଁ ମୁଁ ତାଙ୍କର ଦୁଇଟା ଗୋଟେ ରିଚାର୍ଜ ବି କରିଛି ଆରେ କିଛି କଥା ନାହିଁ ଭାଇ ଆଜି ହଠାତ୍ ସେ ଝିଅ ଚାରିଟାକୁ କହୁଛନ୍ତି ଦେଖା କରିବେ ତ ଏ ତ ଭଲ କଥା ଏ ତ ସମ୍ପର୍କ ଆଉ ଟିକେ ବଡ ହେଇଯିବ ଆରେ ଭଲ କଥା କିଛି କଥା ନାହିଁ ଭାଇ ଆଉ ଆରେ ଅନ୍ୟ କିଛି ହେଇଥିଲେ ଚଳିଥାନ୍ତା ଆଜି ରାଖିବୁ ନାହିଁ ତା ନମ୍ବର ଦେଇଛି ଶୁଣ ବେଳା ଭଲ ଝାଡା ବସ ନକି ପଳେଇ ମମତା ପ୍ରେମ କର୍ତ୍ତା ପରମେଶ୍ୱର।